ଭିସି କହୁଛନ୍ତି ଯେ ଫାର୍ଷ୍ଟ ସେମିଷ୍ଟରରେ ଦୁଇ ନମ୍ବର ଦୁଇଟା ପେପରରେ ଗ୍ରେସ୍ ମାର୍କ ଦିଆଗଲା, ତୁମର ଆପଣଙ୍କର 58 ନମ୍ବର ଥିଲା, ଇଏ ସତ ନା ଇଏ ମିଛ? କେଉଁ ପେପରରେ ଥିଲା ତ ମୁଁ କହିପାରିବିନି, କାହିଁକି ନା ଏପର୍ଯ୍ୟନ୍ତ ମୋ ମାର୍କସିଟ୍ରେ କେଉଁଠି ଲେଖା ଯାଇନଥିଲା କି ଆପଣଙ୍କୁ ଗ୍ରେସ୍ ମିଳିଛି କି ନ ମିଳିଛି। ଯେପର୍ଯ୍ୟନ୍ତ ଯେତେବେଳେ ମୁଁ କ୍ଲେମ୍ କଲି ସେତେବେଳେ ଫାର୍ଷ୍ଟ ମୋତେ କୁହାଗଲା କି ଆପଣଙ୍କୁ ଗୋଟେ ପେପରରେ 3 ମାର୍କ୍ସ ଗ୍ରେସ୍ ମିଳିଛି। ଏବେ ସବିତା ମ୍ୟାମ୍ କହୁଛନ୍ତି କି ଆପଣଙ୍କୁ 2ଟା ପେପରରେ ଗ୍ରେସ୍ ମିଳିଛି, ତ ଏବେ ମୁଁ ନିଜେ କନଫ୍ୟୁଜ୍ କି ମୋତେ କେତେଟା ପେପରରେ ଗ୍ରେସ୍ ମାର୍କ ମିଳିଛି, ନା ତାହେଲେ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ନିଜ ତରଫରେ କନଫ୍ୟୁଜ୍ କି ସେ କେତେଟା ପେପରରେ ମୋତେ ଗ୍ରେସ୍ ଦେଇଛନ୍ତି, ତାହେଲେ ତାଙ୍କ କଥା ତାଙ୍କ ଯେଉଁ ଉତ୍ତର ରହିଛି ସେଥିରେ କି ମେଳ ଖାଉନି କ'ଣ ପାଇଁ?